ପାଞ୍ଚଟା ହତ୍ୟା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆସିଛି ଏବଂ ସବୁ ଘଟଣାରେ ପୂର୍ବତନ ମନ୍ତ୍ରୀ ଏବେର ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ଆମେ ମାହାଙ୍ଗା ବସି ଏତିକି ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମର ଯୋଗ୍ୟ ବିଧାୟକ ଓଡ଼ିଶାରେ ଯେତେ କେଲେଙ୍କାରୀ ସବୁଥିରେ ତାଙ୍କ ନାଁ ଅଛି। କିନ୍ତୁ ପ୍ରଶାସନ ସାଜିଛନ୍ତି ଅନ୍ଧ ମୁଖ ବଧିର। ଶିକ୍ଷୟତ୍ରୀ ମମିତା ମେହର ହତ୍ୟାକାଣ୍ଡରେ ମଧ୍ୟ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଥିଲା। ଯିଏ ମୁଖ୍ୟ ଅଭିଯୁକ୍ତ ତା ନାଁ ଚାର୍ଜସିଟ୍ରୁ କାଟିଦେଲେ ଏଠି ପୀଡ଼ିତ ପରିବାର ନ୍ୟାୟ କେମିତି ପାଇବ? ରାସ୍ତାରେ ଗଲେ ମୋତେ ଜଗିକି ଅଟକାଉଛନ୍ତି, ଯଦି ପ୍ରତାପ ଜେନା ନାଁ ନେବୁ ତତେ ପୁରା କୁକୁଳମଣି ବରାଳ ଆଉ ଦିବ୍ୟସିଂହ ବରାଳ ହତ୍ୟା କରାଯିବ। ପାଞ୍ଚ ହତ୍ୟା ବନାମ ବିକାଶ ସମ୍ଭାବନା ମାହାଙ୍ଗା ନୃତାଙ୍ଗରୁ ରୋକଠୋକ୍ ଆଜି ସନ୍ଧ୍ୟା 7:30।